भगवते वासुदेवाय। नमो भगवते शिशुअनंताय। नमो भगवते गुरुदेवाय। मन्नाथ श्री जगन्नाथ मदगुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। सच्चिदानंद रूपाय विश्वदपत्यादि हेतवे तापत्रय विनाशाय श्रीकृष्णाय वयं। हे कृष्ण करुणा सिंधु दीनबंधु गोपपते गोपेश गोपिका कांत राधा कांत नमोस्तुते। तप्त कांचन गौरांगी राधे वृंदावनेश्वरी वृषभानुसुतं देवी प्रणमामि हरि प्रिये। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। हरे मुरारे मधुकैट भारे गोविंद गोपाल मुकुंद सूरे। हरे मुरारे मधुकैट भारे गोविंद गोपाल मुकुंद सूरे। जगदीश नारायण कृष्ण विष्णु निराश्रय मम जगदीश रक्षा। निराश्रय मां जगदीश रक्षा। निराश्रय मां जगदीश रक्षा। निराश्रय मां जगदीश रक्षा। निराश्रय मां जगदीश रक्षा। श्री कृष्ण गोविंद हरे मुरारे हे नाथ नारायण वासुदेव। गोविंद हरे मुरारे हे नाथ नारायण वासुदेव। मदीय प्राण इष्ट प्राणवल्लभ सर्ववतार सार चिन्मय चिदिघन चिदानंद रूपी मोर इष्ट देव भगवान क्षीरसाई शिशुनंदंकु मु प्रभु जगन्नाथंक स्वरूप प्रणाम निवेदन करुछि। एवं समस्त सद्गुरुंकु मोर गुरुदेव विश्वप्रेमी बलियांग स्वरूप प्रणाम निवेदन करुछि। एवं प्रतिटि श्रोतामानंकु प्रणाम निवेदन करुछि जे आपण माने ए भावरे भागवत कार्यक्रम को श्रवण करुछंती। एवं आपण मानंग भितरे मो भितरे एवं भगवानंक सहित केमिति आमर गोटिए भाव सृष्टि हेब केवल ए जन्म पाई नुह जन्म जन्मांतर पाई जेमिति तांक सहित आमर भाव सृष्टि हेब सेहिति पाई आमे आलोचना करूचे भावरे भागवत। प्रिय सज्जन आपण माने भलो भावरे लक्ष्य करंतु गोटिए कथा ए कोळी को आधार करी केते भय केते भ्रांति ए समाज भितरे रहिछि। ना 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 भागवत रे गोटिए पदरे सुंदर भावरे लिखिछंती जुग कु जुग एहि मते परमानंद ए जगते। गोविंद गोविंद
ଇଏ ଯେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଇଏ ଯୁଗକୁ ଯୁଗ ଏଇଭଳି ଭାବରେ ମତରେ ନା ଭଗବାନ ଆସୁଛନ୍ତି, ଗୁରୁ ଆସୁଛନ୍ତି, କେମିତି ଆସନ୍ତି ସେମାନେ? ସେ ମନୁଷ୍ୟ ରୂପକୁ ଧାରଣ କରିକି ଆସିବେ, ଯେମିତି ଆମକୁ ଗୋଟେ ଉଚିତ ମାର୍ଗ ଉଚିତ ସଂସ୍କାର ଦେଇକି ଆମ ଜୀବନକୁ ଜନ୍ମ ଜନ୍ମାନ୍ତର ପାଇଁ କେମିତି ସୁଗମ ହେବ, ସେଇ କଥା ହିଁ ଗୁରୁଦେବ କୁହନ୍ତି, ସେଇ କଥା ହିଁ ଆମକୁ ଆମର ଗୁରୁଜନମାନେ ଆମ ପରିବାର ଭିତରେ କୁହନ୍ତି। କିନ୍ତୁ ତାପରେ ମଧ୍ୟ ଆଜି ପରିବାର ଭିତରେ ଭାବ କମିଯାଇଛି। ଆପଣମାନେ ଦେଖିବେ ଭଲ କଥାଟିଏ, 88,000 ବ୍ରହ୍ମର୍ଷି ଦେବର୍ଷିମାନେ ସମସ୍ତେ ଆନନ୍ଦର ସହିତ ଶ୍ରବଣ କରୁଛନ୍ତି ଏଇ କଥା, କାରଣ ଭାଗବତ ହେଉଛନ୍ତି ରସଶାସ୍ତ୍ର, ଭାଗବତ ହେଉଛନ୍ତି ଚରିତ୍ର ଶାସ୍ତ୍ର, ଯେଉଁଠି ଅନେକ ଚରିତ୍ର ରହିଛନ୍ତି, ଯେଉଁଠି କେବଳ ରସ ଭରପୁର ହେଇକି ରହିଛନ୍ତି। ଆମ ଜୀବନରେ ଆଜି ଆମ ଚରିତ୍ର ଖରାପ ହେଇଯାଉଛି, ଆମ ଭିତରେ ଆମ ପରିବାର ଭିତରେ ଯେଉଁ ରସ ରହିବା କଥା, ସେ ରସ କ'ଣ ନା ଭାବର ରସ, ସେ ରସ ମଧ୍ୟ ଆଜି କମି କମି ଯାଉଛି। ତ ଏକୁ କେମିତି ଆମେ ବୃଦ୍ଧି କରିବା, କେମିତି ନା ଆମେ ପରିବାରରେ ଆମେ ଏକାଠି ହେବା ଦରକାର, ଆମ ସମସ୍ତଙ୍କ ଭିତରେ ଠିକ୍ ଭାବରେ ଭଲ ବୁଝାବଣା ହେବା ଦରକାର। ଯଦି ଆମ ଭିତରେ ଠିକ୍ ବୁଝାବଣା ନ ହେଇପାରିବ, ସମ୍ପର୍କ ଯଦି ଠିକ୍ ନ ରହିବ, ଯେ ଆମେ ଯଦି କହିଦେବା ଯେ ସବୁଥିରେ ଜଣେ କଥାକୁ ସିଏ କେବଳ ଜଣେ କ୍ଷମା ମାଗିବ, ନା ନା ନା, ଆମ ସମସ୍ତଙ୍କୁ ଏଠି ପୁଅ ବାପର କଥା ବୁଝିବା ଦରକାର, ଝିଅ ମାଆର କଥା ବୁଝିବା ଦରକାର, ମା ଝିଅର କଥା ବୁଝିବା ଦରକାର, ଶାଶୁ ଶ୍ୱଶୁରର କଥା ବୁଝିବା ଦରକାର, ସମସ୍ତେ ସମସ୍ତଙ୍କର କଥା ଯଦି ବୁଝିପାରନ୍ତେ, ତାହେଲେ ସମାଜ ଭିତରେ ଆଉ ଭାବରୁ ଅଭାବ ହୁଅନ୍ତାନି। ସେଇଥିପାଇଁ ତ ମୋ ମହାପୁରୁଷମାନେ ସୁନ୍ଦର ଭାବରେ ଲେଖୁଛନ୍ତି ଏବଂ କହୁଛନ୍ତି ଗୋଟିଏ କଥା, ଏଇ ଭାବକୁ ସୃଷ୍ଟି କରିବା ପାଇଁ ବ୍ରହ୍ମର୍ଷିମାନେ ବସିଯାଇଛନ୍ତି ନୈମିଷିଆ ଅରଣ୍ୟରେ। ଗତଥର ଆମେ ଆଲୋଚନା କରୁଥିଲେ ସେ ନୈମିଷିଆ ଅରଣ୍ୟ ଏଭଳି ଏକ ଅରଣ୍ୟ ଯେଉଁଠି ଭଗବାନଙ୍କର ସୁଦର୍ଶନ ଚକ୍ରର ଗୋଟିଏ ନିମି ଟିକେ ପଡ଼ିଯାଇଥିଲା, ମାନେ ଟିକେ ତଖଣି ପଡ଼ିଯାଇଥିଲା, ହେଉଛି ନୈମିଷି ଅରଣ୍ୟ। ବ୍ରହ୍ମର୍ଷିମାନେ ବସିଛନ୍ତି, ସୁତଦେବ କହୁଛନ୍ତି ଭାଗବତ କଥା କହିବ, 88,000 ବ୍ରହ୍ମର୍ଷିମାନଙ୍କର ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ସୌନକ ହାତ ଯୋଡ଼ି ଦେଉଛନ୍ତି, କହୁଛନ୍ତି ଶ୍ରୋତା ମନ ଭିତରେ ଯଦି ଭାବ ନ ରହିବ ନା, ତେବେ ଏ କଥା ଶ୍ରବଣ କରିବାର ମଧ୍ୟ କିଛି ଲାଭ ମଧ୍ୟ ରହିବନି। ଇଏ ଯେଉଁ ଭାଗବତ କଥା କାହିଁକି ଲେଖା ହେଲା, କ'ଣ ପାଇଁ ଲେଖା ହେଲା, କିପରି ଲେଖାଗଲା, ଆମେ ଏସବୁ କଥା ଜାଣିବୁ। ସୌନ କଲେ ହେଲା ମୁଁ ନିଶ୍ଚିତ ଭାବରେ କହିବି, ଏବଂ ଏଠି ଆମର ଜଗନ୍ନାଥ ଦାସ କେମିତି କହିଲେ ସୁନ୍ଦର ଭାବରେ, ଏ ଭାଗବତ ଧର୍ମ କେବେ ବ୍ୟାସ ରଖିଲେ କେଉଁ ଭାବେ, ଆମେ ତ ଜାଣିନୁ।
କେବେ କେମିତି କୁହାଗଲା, ବାସ୍ତବରେ କ'ଣ ସେମାନେ ଜାଣିନଥିଲେ ନା ଜାଣିଛନ୍ତି? କ'ଣ ଆପଣମାନେ ଯେଉଁ ଭାଗବତ ଟିକେ ବସିକି ଶୁଣୁଛନ୍ତି ବର୍ତ୍ତମାନ ଭାବରେ ଭାଗବତ, ଆପଣ କ'ଣ ଭାଗବତ ଜାଣିନାହାନ୍ତି? କି ବା ଓଡ଼ିଶାର ମାଟି, ଏଠି ଘରେ ଘରେ ସମସ୍ତେ ଭାଗବତର ପଦେ ପଦେ ସମସ୍ତେ ଜାଣିଛନ୍ତି। ତାପରେ ବି ଆମେ ଶୁଣୁଛୁ, ତାପରେ ବି ଆମେ ଜାଣିବାକୁ ଚେଷ୍ଟା କରୁଛୁ, କାହିଁକି? କାହିଁକି ନା ଏ କଥା ଆମ ପରିବାର ପାଇଁ, ଯେମିତି ପ୍ରତିଦିନ ପ୍ରତିଦିନ ଆବଶ୍ୟକ ଅଛି ଘରେ ଝାଡୁ ମାରିବା ଦରକାର, କାହିଁ ଘରଟା ପରିଷ୍କାର ହବ ନା? କହିବ ନା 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 ଆଜି କାହିଁ ଝାଡୁ କାହିଁ ମାରିବା, ନା ନା ପ୍ରତିଦିନ ଝାଡୁ ମରା ହବ। ଏ ଶରୀର ଭିତରେ ମଧ୍ୟ ପ୍ରତିଦିନ ଝାଡୁ ମାରିବା ଦରକାର, ନଚେତ ଏ ଶରୀର ମଧ୍ୟ ଅପରିଷ୍କାର ହେଇଯିବ। ଇଏ ଯେଉଁ ଭାଗବତର କଥା ହଉଛି କ'ଣ, ଆମ ଜୀବନକୁ ସୁଧାରିବାର କଥା। ପ୍ରିୟ ସଜ୍ଜନ, ତେଣୁକରି ଏଇ ଭାବଟି କେଉଁଠି ଅଭାବ ରହିଗଲା? ପୁତ୍ର ପିତାଙ୍କ ଭିତରେ, ସମସ୍ତଙ୍କ ଭିତରେ ଅଭାବ ରହିଗଲା। ଦିନେ ନୀରବରେ ଜଣେ ବିଦ୍ୱାନ ବସିକି ଚିନ୍ତା କରୁଛନ୍ତି, ଚାରିଆଡେ ତାଙ୍କର ପ୍ରଶଂସା ସମସ୍ତେ କରୁଛନ୍ତି, କିନ୍ତୁ କ'ଣ କରିବ ଦେଖ, ସମସ୍ତେ ପ୍ରଶଂସା କରୁଛନ୍ତି କିନ୍ତୁ ମୋ ବାପା ମୋତେ ପ୍ରଶଂସା କରୁନାହାନ୍ତି। କହିଲା ନା, ସମସ୍ତେ ମୋତେ ପ୍ରଶଂସା କରୁଛନ୍ତି, ମୋ ବାପା ମୋତେ ପ୍ରଶଂସା କରୁନାହାନ୍ତି। ସେ ବିଦ୍ୱାନ ଜଣଙ୍କ, ଆପଣ ଜାଣିଥିବେ କ୍ରୋଧ କ'ଣ କରିପାରେ, ମଣିଷ ଭିତରେ ଥିବା କ୍ରୋଧ ଆମକୁ ସବୁଥିରୁ ବଞ୍ଚିତ କରିଦିଏ। କ୍ରୋଧରେ ସେ ଏକ ବିରାଟ ଭଲ ଭଲ ମାନେ ପଜିକି ଭଲ ଖଣ୍ଡାଟିଏ ଧରିଲେ ଏବଂ ଆସିଲେ, ଆସିକି ଅର୍ଦ୍ଧରାତ୍ରିରେ ତାଙ୍କ ବାପା ଏବଂ ମା ଗୋଟିଏ ଘରେ ଶୋଇଛନ୍ତି। ସେ ଖଣ୍ଡାଟିକୁ ଧରିକି ଆସୁଛନ୍ତି ଏବଂ ସେ କବାଟ କ'ଣ ରହିଛନ୍ତି, କେତେବେଳେ ନିଦ୍ରା ହେଇଗଲେ ମୁଁ ତାଙ୍କ ବେକକୁ ବାଟିବି। ଏହି ସମୟରେ ମା ତାଙ୍କ ମା କହୁଛନ୍ତି ତାଙ୍କ ବାପାଙ୍କୁ, ଏଇ କଥା ପୁଅ ମାନେ ବିଦ୍ୱାନ ଜଣକ ଶୁଣୁଛନ୍ତି। ପୁଅ କଥା ହଉଛନ୍ତି, ମା କହୁଛନ୍ତି କହିଲେ ଦେଖୁଛ ମାନେ ଇଏ କାହା କାହା କଥା, ସ୍ୱାମୀ ସ୍ତ୍ରୀଙ୍କର କଥା, ବାପା ମା ଦି ଜଣଙ୍କ କଥା ଚାଲିଛି। ଦେଖ ସେଇ ଜହ୍ନ କେଡ଼େ ସୁନ୍ଦର ଦେଖାଯାଉଛି, ପୂର୍ଣ୍ଣିମା ଜହ୍ନ କେଡ଼େ ସୁନ୍ଦର ଦେଖାଯାଉଛି, ତୁମେ ଝରକା ଟିକେ ଚାହଁ ଦେଖିବ। କହିଲେ ମୁଁ କେଉଁ ପୂର୍ଣ୍ଣିମାର ଜହ୍ନକୁ ଦେଖିବି? ବାପା ସେହି ସମୟରେ କହୁଛନ୍ତି, ପୂର୍ଣ୍ଣିମାର ଜହ୍ନ ଠାରୁ ମଧ୍ୟ ସୁନ୍ଦର ଏବଂ ଉଜ୍ଜଳ ହେଉଛି ମୋ ପୁଅ। ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି, ମୋତେ ତାହା ଶୁଣିକି ବହୁତ ଆନନ୍ଦ ଲାଗୁଛି। ହେଲେ ତମେ ତ ତାକୁ କେତେବେଳେ ପ୍ରଶଂସା କରନି, ତମେ ସବୁବେଳେ ତ ତାକୁ ବିଗିଡ଼ ଝଗଡ଼ା କର। କହିଲେ ନା ନା, ହେଲେ ବି ତାକୁ ମୁଁ ବହୁତ ଭଲ ପାଏ, ମୁଁ ଚାହେଁ ଯେ ସିଏ ଆହୁରି ଆଗକୁ ଯାଉ, ଯେଭଳି ତା ଭିତରେ ଅହଙ୍କାର ସୃଷ୍ଟି ନ ହଉ। ମୋ ପୁଅ ପ୍ରଶଂସିତ ହେଲେ ସବୁଠାରୁ ଖୁସି ପରା ମୁଁ ହେବି। ଇଏ ହଉଛି ଗୋଟେ ଭାବ କଥା, ଇଏ ଗୋଟେ ଭାବର କଥା, ଆଉ ସେଇ ଭାବର କଥା ବାଜିବି ପରିବାର ଭିତରେ ଅଭାବ ହେଇଯାଇଛି। ବାପର ଭାବକୁ ପୁଅ ବୁଝିପାରୁନି, ପୁଅର ଭାବକୁ ବାପ ମଧ୍ୟ ବୁଝିପାରୁନି, ସମାଜ ଭିତରେ ଏମିତି ହେଇଯାଇଛି। ସମାଜ କାହାର, ଆମର ନା ସମାଜ କ'ଣ ଆଉ କାହାର? ଆମେ କହିବା ଏ ତାଙ୍କ ଘରେ ପାଟିମୁଣ୍ଡ ଲାଗିଲେ ମୋର କ'ଣ ଯାଉଛି, ତାଙ୍କ ଘରେ ନିଆଁ ଲାଗିଲା ମୋର କ'ଣ ଯାଉଛି? କିନ୍ତୁ ଆମେ ଜାଣିବା ଦରକାର, ଅନ୍ୟ ଘରେ ଯେଉଁ ନିଆଁ ଲାଗୁଛି ନା, ସେ ନିଆଁର ଝୁଲ ଦିନେ ଆମ ଘରେ ଆସିକି ପଡ଼ିବ। ଆମ ପରିବାର ଭିତରେ ଆମେ କହିବା ସିଏ ମଦ ପିଇଲା ତାର ମଦ ପିଇଲା, ଆମର କ'ଣ ଗଲା, ସିଏ ତାର ଯାହା କଲା ମୋର କ'ଣ ଗଲା? ଏ କଥା ମଧ୍ୟ ମୋର ଗୁରୁଜନ ମାନେ ଟିକେ ମନେ ରଖିଥିବେ, ଆପଣ ଭଲ ଜାଣିଛନ୍ତି, ଆପଣଙ୍କର ଜାଣିନାହାନ୍ତି ଜାଣିଛନ୍ତି, ତଥାପି ମୁଁ ଆପଣଙ୍କର ପୁତ୍ର ଭଳି ଯେତେବେଳେ ଏଇ ଆପଣମାନଙ୍କ ଆଶୀର୍ବାଦ ଯେତେବେଳେ ଏଇଠି ଆସି ବସିଛି, ମୋର ମଧ୍ୟ ଅଧିକାର ଅଛି ଆପଣମାନଙ୍କୁ କହିବାର ଏବଂ ନିବେଦନ କରିବାର ଅଧିକାର ଏ ସେବକର ଅଛି। ତେଣୁକରି ସେ ଯେବେ ଚିନ୍ତା କରୁଛନ୍ତି କ'ଣ କରାଯିବ, ତାହେଲେ
କିଏ ନୀରବ ରହିଗଲେ। ଖଣ୍ଡାକୁ ହାତ ତଳୁ ଛାଡ଼ିଦେଲେ ସେ ବିଦ୍ୱାନ ଜଣକ ଭାବୁଛନ୍ତି, କେତେ ବଡ଼ ମୁଁ ଭୁଲ କରି ବସୁଛି, ଗଲେ ଯାଇକି ବାପାଙ୍କ ପାଦ ଧରିକି ସେ କାନ୍ଦିଲେ, କହିଲେ ବାପା ମୋର ବିରାଟ ବଡ ଭୁଲ ହେଇଗଲା, ମୋତେ ତୁମେ କ୍ଷମା କରିଦିଅ, ଆପଣ ମୋତେ ଏଡ଼ିଗିଟିଏରୁ ଏଡ଼େଟେ ମର୍ତ୍ତ୍ୟ ପର୍ଯ୍ୟନ୍ତ ମୋତେ ଆପଣ କରିଛନ୍ତି, ହେଲେ ମୁଁ ଆପଣଙ୍କର ଭାବ ବୁଝିପାରୁନି, ହାତ ଯୋଡ଼ି ଦେଉଛନ୍ତି, ମୋତେ ଆପଣ କ୍ଷମା କରିଦିଅନ୍ତୁ, ଆପଣ କୋଉ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି ଆପଣ ମୋତେ ସେଇ ଦଣ୍ଡ ଦିଅନ୍ତୁ। ବାପା କହିଲେ ନା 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 ନା, ମୁଁ ତମକୁ ଦଣ୍ଡ ଦେବିନି, ନା ନା ଆପଣ ମୋତେ କିଛି ଦଣ୍ଡ ଦିଅନ୍ତୁ, ନହେଲେ ମୁଁ ସବୁଦିନ ଅନୁତାପ ଅନଳରେ ଜଳି ଜଳି ମରିଯିବି। ବାପା କହିଲେ ତୁ ଦଣ୍ଡ ନେବା ପାଇଁ ଚାହୁଁଛୁ, ତୁ ଅପରାଧରୁ ମୁକ୍ତ ହେବା ପାଇଁ ଚାହୁଁଛୁ? କହିଲେ ହଁ ବାପା, ବିଦ୍ୱାନ ସିଏ ନା, ବିଦ୍ୱାନ ଯେତେବେଳେ ବୁଝିଯିବେ ଦେଖିବେ, ଯଦି ଆପଣଙ୍କର ଯିଏ ମିତ୍ର ନା, ସେ ସମୟ ଆସିବେ ଶତ୍ରୁ ହେଇପାରେ, କିନ୍ତୁ ଶତ୍ରୁକୁ ଯଦି ଆପଣ ମିତ୍ର କେବେ କରିଦେଇଛନ୍ତି ନା, କେବେ ହେଲେ ସେ ଆପଣଙ୍କର ଶତ୍ରୁ ହବନି। ପୁତ୍ର ଅନୁତାପ ଅନଳରେ ଜଳିକି ହାତ ଯୋଡ଼ିଥାନ୍ତି ବାପାଙ୍କ ପାଦ ପାଖରେ। ବାପା କହିଲେ ପୁତ୍ର ମୁଁ ଗୋଟେ କଥା କହିବି, ତମକୁ କିଏ କୋଉଠି ଅଧିକ ସମ୍ମାନ ମିଳେ କହିଲେ ଦେଖି। ନା ମତେ ବା ବାପା, ମୋ ଶ୍ୱଶୁର ଘରେ ମୋତେ ବହୁତ ସମ୍ମାନ ମିଳେ। ତମେ ଯାଅ ଶ୍ୱଶୁର ଘରେ, ତମେ ଏକ ମାସ ସେଠି ରହିବ, ଇଏ ହଉଛି ତମ ପାଇଁ ଦଣ୍ଡ। ପିତାଶ୍ରୀ ନିଶ୍ଚିତ ଭାବରେ ମୁଁ ଆପଣଙ୍କର କଥାକୁ ରକ୍ଷା କରିବି ବାପା। ସେଦିନ ସେ ବିଦ୍ୱାନ ଜଣଙ୍କ ପିତା ମାତାଙ୍କ ଠାରୁ ବିଦାୟ ନେଇ ସ୍ତ୍ରୀକୁ କହିଲେ ଚାଲିଯିବା ଆମେ ଶ୍ୱଶୁର ଘରକୁ, ମାନେ ତୋ ବାପ ଘରକୁ। ସ୍ତ୍ରୀ ବହୁତ ଖୁସି ହେଇଗଲା, କହିଲା ମୁଁ ଏତେ ଥର କହୁଥିଲି ମୋତେ ନେଇକି ଯାଉନି, ସବୁବେଳେ କାମ କାମ କାମ, ଆଜି ଯାହା ମୋତେ କହିଲେଣି ନେଇକି ଯିବା ପାଇଁ, ଆଉ ନେଇକି ଗଲେ ଶ୍ୱଶୁର ଘରକୁ। ଶ୍ୱଶୁର ଘର ମଧ୍ୟ ଦେଖିଦେଇକି, ଶାଳୀ ଦେଖିଦେଇକି ବଡ଼ ଖୁସି ହେଇଗଲା, କହିଲା ଆହା ଆଜି ମୋ ଭିଣେଇ ଆସିଛନ୍ତି, ମିଠା ମିଠା ଆଣିଛନ୍ତି, ଖାଇବା ପିଇବା ଭଲ ମଜାର ହେଲା। ସ୍ତ୍ରୀ ମଧ୍ୟ ଯେତେବେଳେ ପହଞ୍ଚି ଯାଇଛି ବାପ ଘରେ, ତା ମନ ମଧ୍ୟ ବହୁତ ଖୁସି। କିନ୍ତୁ ବିଦ୍ୱାନ ଜଣକ ଅନୁତାପ ଅନଳରେ ଜଳୁଛନ୍ତି, ମୁଁ ଜଣେ ଏତେ ବଡ଼ ବିଦ୍ୱାନ ହେଇକି ଏତେ ବଡ଼ ମୁଁ ଭୁଲ କରିବସିବି, କାହିଁକି ଭୁଲ କରିବି? ପ୍ରତିଦିନ ଘରେ ବସୁଥାନ୍ତି, ସେଇ ଘରେ ସକାଳ ହେଲା, ସକାଳୁ ରାତି ହେଲା, ଭଲ ଖାଇବା, ପାଞ୍ଚ ପ୍ରକାର ଖାଇବା ଆଣିକି ଦିଆଗଲା। ଦିନେ ପରେ ଦୁଇ ଦିନ ଗଡ଼ିଗଲା, ଯେତେବେଳେ ଶ୍ୱଶୁର ଘର ଲୋକ ଖାଇବା ଟିକେ ପାଞ୍ଚ ପ୍ରକାର ଟିକେ କମିଗଲା, ତିନି ପ୍ରକାର ପଳେଇଲା, ତୃତୀୟ ଦିନ ହେଇଗଲା, ଶାଶୁ ଆସିଗଲା, ଜୟପୁଅ ତୁ ତ ଆମର ପୁଅ ଭଳି, କ'ଣ କହିବି ତତେ, ଆଉ ଏଇ ଦୁଇ ପ୍ରକାର ଡାଲି ଆଳୁ ଭର୍ତ୍ତା ଟିକେ ଅଛି, ଖାଇଦେଇକି ଚଳିଦିଅ ଆଉ। ବିଦ୍ୱାନ ଜଣକ ନୀରବରେ ଖାଇଲେ, ଚିନ୍ତା କରୁଛନ୍ତି ପିତାଙ୍କର କଥାକୁ, ସେ ଚିନ୍ତା କରୁଛନ୍ତି ଯେଉଁ ପିତା ତାଙ୍କୁ ଛୋଟରୁ ବଡ଼ କରିଛନ୍ତି। ଟିକିଏ ସମୟ ଗଡ଼ିଗଲା, ପୁଣି ସମୟ ଆସିଗଲା, ଶାଳୀ ବି ଦେଖିଲା, କହିଲା ମୋ ଭିଣେଇ କାହିଁ ଯାଉନାହାନ୍ତି ତ କାହିଁ, ଶଳା ମଧ୍ୟ କହିଲା ମୋ ଭିଣେଇ ତ କାହିଁ ଯାଉନାହାନ୍ତି କାହିଁକି, ମନେ ମନେ ଭାବୁଛନ୍ତି କିନ୍ତୁ କହିପାରୁନାହାନ୍ତି। ତାପରେ ଦିନ ଯୋଉ ବିଦ୍ୱାନ କେବଳ ଖାତା କଲମ ଧରିକି ଲେଖନ୍ତି, ସେ ବିଦ୍ୱାନଙ୍କୁ କହିଲେ ପଞ୍ଚମ ଦିନ, କହିଲେ ପୁଅରେ ତୁ ତ ଘର ପୁଅ ଭଳି, ଆଉ ଟିକେ କ'ଣ କରିବା, ଟିକେ ସେଇ ଗୋରୁ ଗୁଡ଼ା ଚରିବା ପାଇଁ ଯାଇନାହାନ୍ତି, ଟିକେ ସେ ଗୋରୁମାନଙ୍କୁ ଟିକେ ଚରିବା ପାଇଁ ନେଇଥାନ୍ତି। ବିଦ୍ୱାନ ଜଣକ ଗୋରୁ ଚରିବା ପାଇଁ ଗଲେ ଷଷ୍ଠ ଦିନ, ସପ୍ତମ ଦିନ ଗୋବର, ଯୋଉ ଗୁହାଳ ଘରେ ଗୋବର ଥିଲା ତାକୁ ମଧ୍ୟ ସେ ଗୋଟେଇଲେ ରଖିଲେ। ଇଏ ସବୁ କଥାକୁ ଦେଖିକି ଆ ପତ୍ନୀ ସହିପାରୁନାହାନ୍ତି, ବିଦ୍ୱାନଙ୍କର ପତ୍ନୀ, ବିଦ୍ୱାନଙ୍କର ପତ୍ନୀ କହୁଛନ୍ତି ସ୍ୱାମୀ ତମେ ଟିକେ ଶୁଣ, ଟିକେ ତମେ ଟିକେ ବୁଝ, ଟିକେ ଆମେ କାହିଁକି ଏଠି ରହିବା, ନା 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 ମୁଁ ଏଠିକି ରହିବି, ଗୋଟିଏ ମାସ ପୁରା ରହିବି, ମାତ୍ର ସାତ ଦିନ ଯାଇଛି ମାତ୍ର। ଯୋଉ ପତ୍ନୀ ସ୍ନେହପୂର୍ଣ୍ଣ କଥା କହୁଥିଲା ସେ ମଧ୍ୟ ଚିଡ଼ିଚିଡ଼ା ହେଇଗଲାଣି, ବିଗିଡ଼ି ଗଲାଣି,
जो शाड़ी स्नेह प्रेम कथा कहूला सी तार व्यवहार परिवर्तन हो गला जो शाला दिन कहूला जे आस भिणी टिके बुलाई जावा सी डाक छाड़देला शाशु शशुर समस्त व्यवहार धीरे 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 परिवर्तन हो गला दिने दस दिन पर पंदर दिन हो गला बहुत परिश्रम करथनी विद्वान जनक तांको मन भितर किछि न थाए तांको मन भितर मूर्ख मूर्ख हसुता कारण से बाबूतांती मुँ जो अपराध करदी से अपराधर प्रायश्चित टिके करूछि तांको मनर हस आसुताए तांको मुखरे प्रफुल्लित आसुताए आपण जेतेबेले जीवन रे जहा किछि भूल करथिबे जेतेबेले से भूल को सुधारिबे जेतेबेले प्रायश्चित करै सेतेबेले देखिबे आपणको मध्ये बहुत आनंद लागिबो यदि आपण जने स्टूडेंट आपण निजे चिंता करन भलो गोटे अंकटे यदि आपण निजे करी दिछन्ती ना कसी दिछन्ती आपण केते आनंद लागिबो ये से जेतेबेले आमे निजे किछि करू उत्तम कार्य करू आमको आनंद लागे जे दान करूछन देखिबे जे आमे जो माने दान करूछन सेमाने मध्ये आनंद पाउथिबे दिने परे दि दिन गड़ी गला पंद्रह दिन गड़ी गला षोल दिन विद्वान जिते बेले लिखु थांती तांकर पत्नी कहले कौन तमें करुच कहले मु जहा कर लक्ष लक्ष टंका लक्ष टंका मिल लेखा गोटे कथा ये लक्ष टंका मिल चली गले कहले सतरे एमती कहले हाँ नहीं कि बुझी आस से कागजटी को धरले शोकटी को हाट को नहीं गले जो हाट पड़े हाटरे सब बिक्री सरला कि लक्ष टा दे कि समस्त पड़ लक्ष टा किए नब शेष को राजा आसिले जो जिनस बिक्री नए राजा से जिनस को लेकिन जाती राजा लक्ष टा दे कि कागज को नहीं गले कि बंदी लक्ष टा आने रूम रही मारे से राजा पुओ जी ना राजा पुओ जी से राजा रागि जाइला कहला मत कहीं राज्य सिंहासन बसुना तेणुक मारियला जितेबाला से कागज भितर लिखी लिखाई बुद्धि बेक कार्य बड़े मरण जी पारे हेले बुद्धि की करी आगुसार पंडित जनक व्यवहार ये सब बुद्धि की आगुसार कर सेठी मध्य राजा बंची जाइले जापारी ये श्लोकर मूल्य केते डाक आणिकी प्रशंसित करते वास्तव में तुम्हें जो विद्वान समस्त आगे प्रशंसित से दिन से विद्वान जनक खुशी होते मस कटि जाइला बापा को प्रणाम कर कहले बापा आपण कथा हूँ बहुत दिव्य तेणुक से दिव्य कथामृत आम श्रवण करुचे जो दिव्य कथामृत सुतदेव कहते सौनक शुणु अठाशी हजार ब्रह्मर्षि माने शुणुंट कि कथा तव कथामृत सप्त जीवन कविड़ित श्रवण मंगल श्रीमदात ध्रुविगुणंते भूरित जना तव कथामृत सप्त जीवन कविड़ित कलम सापहम श्रवण मंगल श्रीमदात ध्रुविगुणंते भूरित जना भाव रे भाव रे भागवत